कालिया योजना ने कृषि मंत्री अरुण साहू समीक्षा बैठक करिसंती। वर्तमान सुधा 72% हिताधिकारी जांच शेष होइछि। 36,88,000 हिताधिकारी जांच होता बेले से 2,66,000 अयोग्य चिन्हट होती। 31 तारीख सुधा सविशेष जांच पर अयोग्य हिताधिकारी किपरि टंका फेर से नहीं निष्पत्ति। से हीपरी बैठक में कालियावृत्ति प्रसंग में आलोचना होई। कालियावृत्ति योजन आवेदन करिसंती 19,247 हिताधिकारी। 7,257 आवेदनकारी मंजूरी मिली। नोडाल अफिसर जरिया 662 आवेदन पत्र को स्वीकृति मिली। राज्यर मोट 187 कलेजु आवेदन पत्र। गंजाम विभिन्न कलेजु आसी सर्वाधिक आवेदन पत्र। ଏତେ ପର୍ଯ୍ୟନ୍ତ 51 ଲକ୍ଷରୁ ଉର୍ଦ୍ଧ ବେନିଫିସିଆରୀଙ୍କୁ ସହାୟତା ପ୍ରଦାନ କରାଯାଇଛି ଏବଂ ବିଭିନ୍ନ ଜାଗାରୁ ଯେଉଁ କଥା ଉଠିଥିଲା ଯେ ଏତେ ବଡ଼ ସ୍କିମ୍ 75 ଲକ୍ଷ ପରିବାରକୁ ଦିଆଯିବ ଏବଂ ସେ କଥା କଲାବେଳେ ଦେଖାଯାଇଥିଲା ଯେ କିଛି ଜାଗାରେ କିଛି ଯୋଗ୍ୟତା ଭିତରକୁ ଆସିପାରୁନଥିବା ହିତାଧିକାରୀ ପାଇଯାଇଛନ୍ତି। ସେଇଥିପାଇଁ ଗୋଟେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ କରାଯାଇଥିଲା। ତାକୁ ଆଧାର କରି ଗ୍ରାମ ପଞ୍ଚାୟତ ଲେବୁଲରେ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଥିଲା। ବ୍ଲକ ସ୍ତରରେ ମଧ୍ୟ କରାଯାଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି ଭେରିଫିକେସନ୍ କରିବା ପାଇଁ। ଏବଂ ଗତ 14 ତାରିଖ ପର୍ଯ୍ୟନ୍ତ ତାହା ଥିଲା। ତାକୁ ପରବର୍ତ୍ତୀ ସମୟରେ 27 ତାରିଖ ପର୍ଯ୍ୟନ୍ତ ଏକ୍ସଟେନ୍ସନ୍।